ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲର ପିଛା ଛାଡ଼ୁନି ବିବାଦ। ଏଠି ନିରଙ୍କୁଶ ଭାବେ ଚାଲିଛି ରୋଗୀଙ୍କ ଜୀବନ ସହ ଖେଳ। କେତେବେଳେ ରୋଗୀ ଚିକିତ୍ସାରେ ଡାକ୍ତରଙ୍କ ଅବହେଳା, ତ ପୁଣି କେତେବେଳେ ଦୁର୍ବ୍ୟବହାର ଏବଂ ଅବ୍ୟବସ୍ଥାକୁ ନେଇ ବିବାଦ ଘେରରେ ରହିଛି ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲ। ମାତ୍ର ଏସବୁକୁ ବାଦ ଦେଇ ଏବେ ସାମ୍ନାକୁ ଆସିଛି ଚମକାଇ ଦେବା ଭଳି ଏକ ଦୃଶ୍ୟ। ହସ୍ପିଟାଲ କ୍ୟାଣ୍ଟିନ୍ରେ କାର୍ଯ୍ୟ କରୁଥିବା ଜୈନିକ ମହିଳା କର୍ମଚାରୀ ୱାର୍ଡରେ ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଉଥିବାର ଦୃଶ୍ୟ ଭାଇରାଲ ହେବା ପରେ ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ପୁଣି ପଦାରେ ପକାଇଛି, ଯାହାକି ଅସହାୟ ନିରୀହ ରୋଗୀଙ୍କ ଜୀବନକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ପ୍ରମାଣ କରୁଛି। ତେବେ ଡାକ୍ତର ନର୍ସଙ୍କ ବଦଳରେ କ୍ୟାଣ୍ଟିନ୍ ଦାୟିତ୍ୱ ତୁଲାଉଥିବା ମହିଳା କର୍ମଚାରୀ ସାଜିଲେ ଡାକ୍ତରାଣୀ, ରୋଗୀଙ୍କୁ ଦେଉଛନ୍ତି ଇଞ୍ଜେକ୍ସନ। ପ୍ରଶିକ୍ଷଣ କିମ୍ବା ଅନୁମିତ ନଥାଇ କେମିତି ଓ କାହିଁକି ଦେଲେ ଇଞ୍ଜେକ୍ସନ, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲୁନଥିବା ବେଳେ କ୍ୟାଣ୍ଟିନ୍ ଦାୟିତ୍ୱ ନେଇଥିବା ସୁମିତ ସିକ୍ୟୁରିଟି ଏଜେନ୍ସିର ସୁପରଭାଇଜରଙ୍କ ସହ ଆଲୋଚନା କରିବାରୁ ତାଙ୍କର କ୍ୟାଣ୍ଟିନ୍ କର୍ମଚାରୀ ବୋଲି ସ୍ୱୀକାର କରିଛନ୍ତି, ମାତ୍ର ନାମ ଜାଣିନଥିବା କହିଥିଲେ। ସୂଚନାଯୋଗ୍ୟ ଯେ 5T ସଚିବ ଭିକେ ପାଣ୍ଡିଆନ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲ ଗସ୍ତରେ କିଛିଦିନ ତଳେ ପହଞ୍ଚି ହସ୍ପିଟାଲର ବିଭିନ୍ନ ୱାର୍ଡ଼ ଓ ବିଭାଗ ବୁଲି ଦେଖିବା ସହ ସମସ୍ତ ବ୍ୟବସ୍ଥାକୁ ପରଖିଥିଲେ। ଆଉ ବ୍ୟବସ୍ଥାର ତଦାରଖ କରି ସନ୍ତୁଷ୍ଟ ପ୍ରକାଶ କରି 4 ମାସ ମଧ୍ୟରେ ଏହାକୁ ଆହୁରି ଆଧୁନିକ ଓ ଉନ୍ନତିକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପିଆର୍ଏମ୍ ମେଡିକାଲ କଲେଜ ଏଣ୍ଡ ହସ୍ପିଟାଲରେ ଜଣେ କ୍ୟାଣ୍ଟିନ୍ କର୍ମଚାରୀ ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ଏବେ 5T ସଚିବ ଏବଂ 5T କାର୍ଯ୍ୟକ୍ରମ ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି। ଅନ୍ୟପଟେ ଭାଇରାଲ ଭିଡ଼ିଓରେ ରୋଗୀଙ୍କୁ ଇଞ୍ଜେକ୍ସନ୍ ଦେଉଥିବା ମହିଳା କ୍ୟାଣ୍ଟିନ୍ କର୍ମଚାରୀ ସୁମିତ ସିକ୍ୟୁରିଟି ଏବଂ ସେ ସମୟରେ ୱାର୍ଡ଼ ଦାୟିତ୍ୱରେ ଥିବା ଡାକ୍ତର କର୍ମଚାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ବ୍ୟବସ୍ଥାରେ ସୁଧାର ଆଣିବା ଦିଗରେ କି ପଦକ୍ଷେପ ନେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ 5T ସଚିବ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।